କଥାରେ ଅଛି, ଇଚ୍ଛା ଶକ୍ତି ଥିଲେ ପଙ୍ଗୁ ବି ପର୍ବତ ଲଙ୍ଘିଯାଏ। କିଛି ସମୟରେ ଆବଶ୍ୟକ ଭିତ୍ତିଭୂମି ଅଭାବରୁ ମଣିଷ ଇଚ୍ଛା ଇଚ୍ଛାରେ ହିଁ ରହିଯାଏ। ଦେଶର ସେବା କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ପ୍ରଶିକ୍ଷଣ ଅଭାବରୁ ଆଜିର ଯୁବପିଢ଼ି ଏହି ସୁଯୋଗ ହାତଛଡ଼ା କରୁଛନ୍ତି। ଯାହାକୁ ନେଇ ଯବାନ ଏକ ନିଆରା ପନ୍ଥା ଆପଣେଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଞ୍ଚଳର କିଛି ଯବାନମାନେ କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ ଖୋଲି ମାଗଣାରେ ଦେଉଛନ୍ତି ଆର୍ମି ପ୍ରଶିକ୍ଷଣ। 2021 ମସିହା ଠାରୁ ଏ ଯାଏଁ 26 ଜଣ ସେନାବାହିନୀରେ ନିଯୁକ୍ତି ପାଇଥିବା ବେଳେ ଆଗକୁ ଅନେକ ଛାତ୍ରଛାତ୍ରୀ ନିଯୁକ୍ତି ପାଇବେ ବୋଲି ଆଶା ରଖିଛନ୍ତି ଏକାଡେମୀର ଶିକ୍ଷକମାନେ। ଖଇରା ଅଞ୍ଚଳର 22 ଜଣ କାର୍ଯ୍ୟରତ ଯବାନ ମାଗଣାରେ ଆର୍ମି ପ୍ରଶିକ୍ଷଣ ଦେଉଥିବା ବେଳେ ଏବେ ଓଡ଼ିଶାର ବିଭିନ୍ନ ସ୍ଥାନର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଠାରେ ପ୍ରଶିକ୍ଷଣ ନେଉଛନ୍ତି। ବର୍ତ୍ତମାନ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ପିଲାମାନେ ଅଛନ୍ତି। ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ କେମିତି ଗଢ଼ାଯିବ ସେ ବିଷୟରେ ଶିକ୍ଷା ଦିଆହେଉଛି, ତା ସହିତ ଡିଫେନ୍ସର ଯେଉଁ ଫିଜିକାଲ ଆକ୍ଟିଭିଟି ଅଛି ତା ଉପରେ ପ୍ରଶିକ୍ଷଣ ଦିଆହେଉଛି, ଏବଂ ସନ୍ଧ୍ୟାକୁ ସେମାନଙ୍କର ମାନସିକ ବୃଦ୍ଧି ପାଇଁ ଯେଉଁ ଲିଖିତ ପରୀକ୍ଷା ହେଉଛି। ଛାତ୍ରଛାତ୍ରୀମାନେ ବାସ୍ କିଛି କରିବା ନାହିଁ, ତୁମକୁ ଖାଲି ଯେତିକି ତୁମର ଯେଉଁ ଇଚ୍ଛା ଶକ୍ତିଟାକୁ ସେଇଟାକୁ ଆଗକୁ ନେଇଚାଲ, ବାକି ସବୁ ଜିନିଷ ଆମେ ପ୍ରୋଭାଇଡ଼ କରିଦେବୁ। ତୁମ ଭିତରେ ଯେଉଁ ଚିଙ୍ଗାରୀ ଅଛି ନା ସେଇଟାକୁ ଜଳେଇ ଦିଅ, ବାକି ନିଆ କଥା ନିଆ ଲଗାଇବା କଥା ଆମେ ବୁଝିଦେବୁ। ପୂର୍ବରୁ ନା ସେଇ ସେଇ ପଇସା ପାଇଁ ତ ଆମେ ସେଇ ଯେତେବେଳେ ଆମେ ଜଏନ୍ କରୁଥିଲୁ ଜବ୍ରେ ସେତିକି ଆମ ବାହାର ନଥିଲା, ସେଇଥିପାଇଁ ତ ଆମେ ନିଜେ ନିଜେ ପ୍ରାକ୍ଟିସ୍ କରି କରୁଥିଲୁ। ବର୍ତ୍ତମାନ ପିଲାମାନଙ୍କର ସେଇ ଅଭାବଟାକୁ ଆମେ ରଖିବା ପାଇଁ ସେମାନେ ମନ ଭିତରେ ନ ରଖନ୍ତୁ କି ଆମର ଫ୍ୟାମିଲି ଆମକୁ ପ୍ରୋଭାଇଡ଼ କରିପାରୁନି କି କିଛି ହେଉନି, ସେ ପ୍ରୋବ୍ଲେମଟା ନ ଆସିବା ଦରକାର। ବାସ୍ ସବୁ ଗାଇଡ଼ାନ୍ସ ଆମେ ଦେଉଛୁ, ତୁମେ ବାସ୍ ଟିକେ ଖାଲି ପରିଶ୍ରମ କର। ଯେ ସାର୍ମାନେ ଆସିକି ଛୁଟି ପାଇକି ତାଙ୍କ ଘର ସହିତ ଟାଇମ୍ ସ୍ପେଣ୍ଡ ନ କରିକି ଆମକୁ ଆସିକି ସମୟ ଦେଉଛନ୍ତି, ଆମେ ତାଙ୍କର ସେଇ ସମୟଟାକୁ ମାନେ ଆମେ ଭଲ ଉପଯୋଗ କରିବୁ ଏବଂ ଆମେ ସାର୍ଙ୍କୁ ଆମ ନିଜ କ୍ଷମତା ଅନୁଯାୟୀ ଯେକୌଣସି ଗୋଟେ ଡିଫେନ୍ସ ଲାଇନ୍ରେ ଜବ୍ କରିକି ସାର୍ଙ୍କ ନାଁ ରଖିବୁ। ଛୁଟିରେ ଆସିଥିବା ଯବାନମାନେ ଖଇରା ବ୍ଲକରେ ଥିବା ନୟାଖଣ୍ଡି ପଡ଼ିଆଠାରେ ଫିଜିକାଲ ଫିଟନେସ୍ ପାଇଁ ଦୌଡ଼, ସ୍ପ୍ରିଣ୍ଟ, ଲଙ୍ଗ ଜମ୍ପ, ହାଇ ଜମ୍ପ, ସିଟ୍ଅପ୍, ପୁଶ୍, ଚିନିପ୍, ରସି ଚଢ଼ା ଏବଂ ସୁଇମିଂ ଭଳି ପ୍ରଶିକ୍ଷଣ ଦିଆଯାଉଛି। ଏଠି ମାଗଣାରେ ଯେତେବେଳେ ୟୁଟ୍ୟୁବ୍ ଥ୍ରୁରୁ ମୁଁ ଜାଣିଲି କି ଏଠି ମାଗଣାରେ ସବୁ ଡିଫେନ୍ସ ପାଇଁ ଏକାଡେମୀ ଯେଉଁ ଗ୍ରୁଥ୍ ପାଇଁ ସବୁ ମାଗଣାରେ ସବୁ ଦିଆହେଉଛି, ତ ମୁଁ ୟୁଟ୍ୟୁବ୍ ମାଧ୍ୟମରେ କଣ୍ଟାକ୍ଟ କଲି ସାର୍ଙ୍କୁ, ତା'ପରେ ଆସିଲି ଏଠି। ଆର୍ମି ପାଇଁ ହେଉଛି ଗ୍ରାମାଞ୍ଚଳର ଝିଅ ଗୋଟେ ଗାଁରେ ଛୁଆ ଯଦି ପାଠ ପଢ଼ିବେ ତାହେଲେ କୁହନ୍ତି ଗାଁ ଛୁଆ ତୁମେ କିଛି କରିପାରିବନି, ଝିଅ ଛୁଆ ତୁମେ ତୁମର ଜନ୍ମ ହେଉଛି ପର ଘରକୁ ଆଉ ଚୁଲିକୁ ଯିବା। ଆଉ ଏ କଳିଙ୍ଗ ଉତ୍କଳ ଏକାଡେମୀ କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ ଗୋଟେ ମୁଣ୍ଡ ଟେକିଛି କି ଗାଁର ଛୁଆ ବି ଆସିକି ଏଠି ଟ୍ରେନିଂ ନେଇକି ନିଜେ ଇଣ୍ଡିପେଣ୍ଡେନ୍ସ ହୋଇପାରିବେ। ବହୁତ ଖୁସି ଲାଗୁଛି, ଏଠି ଆସନ୍ତୁ, ସବୁ ମାଗଣାରେ ସବୁ ଦିଆହେଉଛି ଡିଫେନ୍ସ ପାଇଁ। କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀର ଏହି ପଦକ୍ଷେପ ପାଇଁ ଗରିବ ଶ୍ରେଣୀର ଯୁବକ ଯୁବତୀମାନେ ବେଶ୍ ଉପକୃତ ହେଉଛନ୍ତି। ବାଲେଶ୍ୱର ସିମୁଳିଆରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।